ପୂର୍ବରୁ ଗୋଟିଏ ଗାଁରେ ସବିତା ମା ନାମରେ ଏକ ବୁଢ଼ୀ ମାଉସୀ ରହୁଥିଲେ। ତାଙ୍କର ପୁଅର ଦୁଇଟି ଝିଅ ଥିଲା। ଜଣଙ୍କ ନାଁ ଥିଲା ଗୋପୀ ଓ ଅନ୍ୟ ଜଣଙ୍କ ନାଁ ଥିଲା ତପି। ସେମାନେ ବୁଢ଼ୀ ମାଆଙ୍କୁ ବହୁତ ଭଲ ପାଉଥିଲେ। ସବିତା ମା ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣୁଥିଲା ଓ କାଠ ବିକି ନିଜର ଜୀବନଯାପନ କରୁଥିଲା। କିନ୍ତୁ ଏକ ଦିନ ଜଙ୍ଗଲରେ ଦୁଇଟି ବାଘ ଆସି ଗ୍ରାମରେ ପିଠା ମାଗୁଥିଲେ। ବାଘମାନେ କହିଲେ, ସବିତା ମା, ଆମେ ଭୋକରେ ଅଛୁ, କିଛି ଖାଇବା ଦିଅ। ସବିତା ମା ଡରିଗଲା, କିନ୍ତୁ ତାଙ୍କ ବୁଦ୍ଧି ଉପରେ ଭରସା କରି କହିଲା, ବାଘ ଭାଇ, ମୋର ପିଠା ଆଜି ହୋଇନାହିଁ। ତୁମେ କାଲି ଆସ, ମୁଁ ପିଠା 2 ହାଣ୍ଡି କରି ରଖିଥିବି। ବାଘମାନେ ରାଜି ହୋଇ ସେଠାରୁ ଚାଲିଗଲେ। ତା ପରଦିନ ସବିତା ମା 2 ଭଉଣୀଙ୍କୁ କହିଲା, ଗୋପୀ, ତପି, ଆଜି ତୁମମାନଙ୍କର ରକ୍ଷା କରିବାକୁ ପଡ଼ିବ। ଜଙ୍ଗଲରୁ ବାଘ ଆସିପାରେ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଆସିଛି ଘରୁ ବାହାରକୁ ଯିବ ନାହିଁ କି କବାଟ ବାହାର କରିବ ନାହିଁ। କିନ୍ତୁ ସନ୍ଧ୍ୟାରେ ବାଘମାନେ ଆସି ଘରେ ଡାକ ଦେଲେ। ସାବତ ମା, ଦୁଆର ଖୋଲ, ପିଠା ଖାଇବାକୁ ବାଘ ଆସିଲା। ଛୋଟ ଭଉଣୀ ତପି ଡରିଗଲା, କିନ୍ତୁ ବଡ଼ ଭଉଣୀ ଗୋପୀ ବୁଝିପାରିଲା ଯେ ଏ ମାଆର ସ୍ୱର ନୁହେଁ। ସେ କହିଲା, ଆମ ମାଙ୍କର ତ ସ୍ୱର ଏତେ ମୋଟା ନୁହଁ। ତୁମେ କ'ଣ ବାଘ? ମା ଆମକୁ ମନା କରିଛନ୍ତି। ବାଘ ସ୍ୱର ବଦଳାଇବାକୁ ଯାଇ କ୍ଷୀର ପିଇ ଆସିଲା ଓ ଦୁଆର ମୁହଁରେ ରହି ଡାକ ପକାଇଲେ, ବାବା, ମୁଁ ସବିତା ମା, ଦୁଆର ଖୋଲ। ଏବେ ତପି କବାଟ ଖୋଲିଦେଲା। ବାଘମାନେ ଘରେ ପଶିଗଲେ, କିନ୍ତୁ ଗୋପୀ ଓ ତପି ଛାତ ଉପରକୁ ଚଢ଼ିଗଲେ। ସେମାନେ ସିଡ଼ି ଉପରେ ଚଢ଼ିଯିବା ଦେଖି ବାଘମାନେ ମଧ୍ୟ ସିଡ଼ି ଦ୍ୱାରା ଚଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ଗୋପୀ ଓ ତପି ମିଶି ସିଡ଼ିକୁ ତଳେ ପକାଇଦେଲେ। ବାଘ ତଳେ ପଡ଼ି ମରିଗଲା। ସବିତା ମା ଓ ଗାଁର ସବୁ ଲୋକମାନେ ଆସି ଦେଖିଲେ ବାଘମାନେ ମରି ପଡ଼ିଛନ୍ତି। 2 ଭଉଣୀର ବୁଦ୍ଧି ଦେଖି ସବୁ ଲୋକମାନେ ଖୁସି ହେଲେ ଓ ଗ୍ରାମର ଲୋକମାନେ ମଧ୍ୟ ସେମାନଙ୍କର ବୁଦ୍ଧି ଦେଖି ବହୁତ ଖୁସି ହେଲେ ଓ ସେମାନଙ୍କର ପ୍ରଶଂସା ମଧ୍ୟ କଲେ।